विताड़ित बुढ़ा बुढ़ी दस मास दस दिन गर्भधारण कर माँ दुई पुओं को जन्म देला। बहु अली अर्दली सही बापा माँ दुई पुओं को बड़ कले। दुई पुओ हाथ को दिहात हो स्त्री पिला देखी भूलीगले बापा माँ कष्ट को। परिणत बयस पहुंचा बापा माँ को खावाक न दे शारीरिक मानसिक जंत्रणा दे घर तड़ीदे। देह से बड़ ना पटी से कथा कही पार ना बुढ़ा बुढ़ी एवं बार दुआर सुंडी पिंडा होती। घटना के नाटक संलाप नुहे जगत सिंहपुर जिला राहमा तालपड़ा अंचल सात दिन हेला आश्रय नहीं एरसमा थाना गोड़ा पंचायत घोषाघर ग्रामर 78 वर्ष वयस्क कृष्णचंद्र पात्र और स्त्री 65 वर्षिया मालती पात्र निच्छक अंगे लिभा घटना। कृष्णचंद्र पात्र प्रपर घोषाघर मासी पुओ बो मते ना मु आत्मा को बाजला बोले मुख्य कथा मो आत्मा बाजला धरने मारे खाया चाहे देने ना मागिक खाई गोटे मस चाउल आने दिए ना बहुत रोष करते मौसी मुझ खाई नक चाउल ना गाधुआ उपास सत्य आता मुझे कह चाष कैसे बुढ़ाई से चाषवास करते खाया चाउल न कले आमती बाहर धर खाया देने तुम तुम पढ़ाओ मठ बाड़ी पढ़ाओ आम तुमको पोषे पारे ना चढ़े पारे ना बारम्बार पोषे किए शुण मागिक बोहू कह पुओ कह मागिक तुमको आम कह तुमको आम पोषे पारे ना कहीदे बारम्बार कहीं चाहिए सीट कौन कही पोषे कहते आम आम कुटुब चढ़े पार्न तुमको आम कौन चढ़ेबू आ कथा आउ कौन जादू से कौन कथा किए कौन तुम्हें कह पु बो मैंने खाया पीया देने ना आहले तुम तुम मठ को पढ़ाओ आम तुमको पोषे पार नाम तो आम पिला जादू जादू कर जादू पड़ी ना मैं घर को जीवी ना मुझे आगे आश्रम रही ये होचंती एरसमा थाना गोड़ा पंचायत घोषाघर ग्रामर 78 वर्षीय कृष्णचंद्र पात्र और तांक स्त्री 65 वर्षीय मालती पात्र। बयसर अपराह्न रे पहुंचीथिबा एही वृद्ध दंपति को पुओ बहु खाइबाकु नदेई माड़ मारी घर तड़ी देइछंती। सप्ताहक तलु घर बाहरी आसी राहमा तालपड़ा अंचल रे आश्रय नेइछंती। तालपड़ा कंदमूल पड़िया रे रामचरितमानस चलिथिबा बळे एठारे पहुंचीथिले वृद्ध दंपति। एमानक थारु दुख कहानी जानिबा परे आयोजक युवबंधु माने वृद्ध दंपति को रहिबा खाइबा बंदोबस्त करथिले। ए घटना संपर्क रे खबर पाई व्यास फाउंडेशन नामक सामाजिक अनुष्ठान रो कर्मकर्ता पहुंची वृद्ध दंपति कठारु समस्त कथा जानिबा परे सेमानकु नै तिर्तोल थाना परे एरसमा थाना रे अभिजोग करिसेंती। कृष्णचंद्र पात्र ओ तांका स्त्री मालती पात्रंकर दुई विवाहित पुओ बहु सेमानकु खाइबाकु न देई शारीरिक मानसिक जंत्रणा दे माड़ मारी घरु बाहर कर देइछंती। से एणेतणे बुली बुली एठारे पहुंचबा कहिबा सह आउ आमे घरकु फेरिबु नै बोली कहिसेंती वृद्ध दंपति। मारधार सब बुढ़ा बिल अड़ा कौशल धान कले कह पोषि पार तुम कर पोषिकोषी पार आम मदी में खाई तुम घर बाहर जाओ खाया सका बारटा बेले रात चार बेले दूसरे खाया से आसन घर को टोटाल मारुसंती धरुसंती खाया दौनाती आम तक दबुन गली कम बस बुढ़ा पड़ जा टोटाल जीवार ना घर नमस्कार मु श्रीमती स्नेहमय आचार्य अध्यक्ष व्यास फाउंडेशन।
କ'ଣ ଘଟଣା ଘଟିଥିଲା ଆଉ ଆପଣ ଆଜି ଥାନାକୁ ଆସିଛନ୍ତି ଜଣେ ବୃଦ୍ଧାଙ୍କୁ ଆଉ ନେଇକି ଆସି କ'ଣ ମୋତେ ଆଜି ସନ୍ଧ୍ୟା ସମୟରେ ଆମର କୁଜଙ୍ଗ ବ୍ଲକର ଉଷା ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍ ଏମିତି ଦୁଇ ଜଣ ମଉସା ମାଉସୀ ଆଜିକୁ 6-7 ଦିନ ହେଲାଣି ଅସହ୍ୟ ଅବସ୍ଥାରେ ବୁଲୁଛନ୍ତି ଏବଂ ଆଜି ରାମଚରିତ ମାନସ ହେଉଛି ରାହାମାରେ ସେମାନେ ସେଇଠି ଅଛନ୍ତି ଆପଣ ଟିକିଏ ତାଙ୍କୁ ଯୋଗାଯୋଗ କରନ୍ତୁ ସେମାନେ ଚାହୁଁଛନ୍ତି ଜରାଶ୍ରମରେ ରହିବା ପାଇଁକି ମୁଁ ତୁରନ୍ତ ତାଙ୍କ ଫୋନ୍ କଲ୍କୁ ପାଇବା ପରେ ମୁଁ ସେ ଜାଗାରେ ଆସି ପହଞ୍ଚିଥିଲି ଆସିବା ପରେ ଦେଖିଲି ଯେ ସେଠିକାର କିଛି ଯୁବକ ସେମାନଙ୍କୁ ମାଉସୀ ମଉସାଙ୍କୁ ଖାଇବାକୁ ଏବଂ ତାଙ୍କର ରହିବାର ବ୍ୟବସ୍ଥା କରିଥିଲେ ଆଉ ଆଜି ମଉସା ମାଉସୀଙ୍କୁ ଧରିକି ମୁଁ ଥାନାକୁ ତିର୍ତୋଳ ଥାନାକୁ ଆସିଥିଲି ଯେହେତୁ ଆମର ନିୟର ତିର୍ତୋଳ ଥାନା ମୁଁ ଥାନାକୁ ଆସିଥିଲି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲି ତାପରେ ମୋତେ ISC ସାର୍ କହିଲେ ଯେହେତୁ ତାଙ୍କ ଘର ହେଉଛି ଏରସମା ଥାନାରେ ଯାଉଛି ଆସନ୍ତାକାଲି ଆମେ ତାଙ୍କୁ ଏରସମା ଥାନାକୁ ନେଇକରି ଯିବୁ ସେଠି ମଧ୍ୟ ଲିଖିତ ଅଭିଯୋଗ ଯାହା କରିଛୁ ସେଠି ମଧ୍ୟ ସେ ଲିଖିତ ଅଭିଯୋଗକୁ ଦେବୁ ଆଉ ମୋର ପରିଶେଷରେ କହିବା କଥା ଆଜିକୁ 6 ଦିନ ହେଲାଣି ମଉସା ମାଉସୀ ଘରୁ ଆସିଲେଣି କିନ୍ତୁ ତାଙ୍କ ପୁଅ ବୋହୂ ନା ଗୋଟେ ଥାନାରେ ଏଫ୍ଆଇଆର୍ ଦେଇଛନ୍ତି ନା କାହାକୁ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ନା ଖୋଜିବାକୁ ଚେଷ୍ଟା କରିଛନ୍ତି ଆମେ ବିଶ୍ୱ ମହିଳା ଦିବସ ପାଳନ କରୁଛୁ ପିତୃମାତୃ ଦିବସ ପାଳନ କରୁଛୁ କିନ୍ତୁ ଆଜି ଆମ ବାପା ମାଆ ରାଜରାସ୍ତାରେ ଯଦି ଏଇଭଳି ପିଲାମାନଙ୍କୁ ଜନ୍ମ କରି ମା ଆମର ସଂସ୍କୃତରେ ଗୋଟେ କଥା ଅଛି କୁପୁତ୍ର ଜାୟତେ କୁଚିତପି କୁମାତା ନଭବତୀ ମା ବାପା କେବେ ବି ପିଲାମାନଙ୍କ ପାଇଁ ଖରାପ ହୁଅନ୍ତୁନି 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହୁଥିବା ମା ଯଦି ଆଜି ରାସ୍ତାରେ ରାଜରାସ୍ତାରେ ବୁଲେ ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ କହିବା ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ପିଲାମାନଙ୍କୁ ଯଦି ତାଙ୍କ ପିଲାମାନେ ତାଙ୍କ ମା ବାପାଙ୍କୁ ଭଲରେ ଟିକେ ଘରକୁ ଫେରି ନିଅନ୍ତି ଏବଂ ତାଙ୍କୁ ଯେତେ ଦିନ ବଞ୍ଚିବେ ଟିକେ ଶାନ୍ତିରେ ବଞ୍ଚେଇ ରଖନ୍ତେ ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହୁଅନ୍ତି ମା ବାପାଙ୍କର ତ ଅଭିମାନ ହେଇଛି ସେ କହିବେ ଯେ ମୁଁ ଯିବିନି ଘରକୁ ଯିବିନି ପିଲାମାନଙ୍କ ପରେ ଟର୍ଚର୍ ହେଇଛି ମୁଁ ଯିବିନି କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ସେ ପିଲାମାନେ ତାଙ୍କ ମା ବାପାଙ୍କୁ ଘରକୁ ନିଅନ୍ତୁ ଜରାଶ୍ରମ ଶବ୍ଦ ନ ରହୁ ତାଙ୍କର ଜନ୍ମ କରିବାର ସେ ଯେଉଁ କଷ୍ଟ କରି ଜନ୍ମଧାରଣ କରିଛନ୍ତି ଜନ୍ମ ଦେଇଛନ୍ତି ତାଙ୍କର ସେ ଜନ୍ମଟା ସାର୍ଥକ ହେଉ ଶେଷ ପର୍ଯ୍ୟନ୍ତ ସେ ତାଙ୍କ ପିଲାମାନଙ୍କ ପାଖରେ ରୁହନ୍ତୁ ନମସ୍କାର ବୃଦ୍ଧ ଦମ୍ପତିଙ୍କୁ ନେଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ଉପସଭାପତି ରଶ୍ମିତା ନାୟକଙ୍କ ସହାୟତାରେ ବୃଦ୍ଧ ଦମ୍ପତିଙ୍କ ପୁଅ କାଳିଆ ପାତ୍ର ତାର ସ୍ତ୍ରୀ ସୀମା ପାତ୍ର ଓ ପୁଅ ନାରାୟଣ ପାତ୍ର ତାର ସ୍ତ୍ରୀ ଲିଲି ପାତ୍ରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଅନ୍ୟପକ୍ଷରେ ଖବର ପାଇ କୁଜଙ୍ଗ ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ ଓ ତାଳପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଖୁଣ୍ଟିଆ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ବ୍ୟାସ ଫାଉଣ୍ଡେସନ ସହଯୋଗରେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ପାରାଦୀପ ଜଳାଶ୍ରମରେ ଥଇଥାନ ବ୍ୟବସ୍ଥା କରିଛନ୍ତି ଘଟଣାକୁ ନିନ୍ଦା କରିବା ସହ ବୃଦ୍ଧ ଦମ୍ପତିଙ୍କ ପିଲାମାନେ ତୁରନ୍ତ ବାପା ମାଙ୍କୁ ଫେରାଇ ନିଅନ୍ତୁ ଏଭଳି ଦୃଶ୍ୟ ସମାଜରେ ଆଉ ଦେଖିବାକୁ ନ ମିଳୁ ବୋଲି ନିବେଦନ କରିଛନ୍ତି ଘଟଣା ତଦନ୍ତ କରି ପୋଲିସ ପ୍ରଶାସନ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ବର୍ଗରୁ ଆହ୍ୱାନ କରାଯାଉଛି ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା